କେମିତି ଅଛି ପିଲା ଗୋଟେ ନୂଆ ବ୍ଲକକୁ ପୁଣି ସ୍ୱାଗତ କରୁଛି। ଆଜି ଆସିଥିଲି ସେଇ 4 ତାଲା ବିଲ୍ଡିଂ କି ପୁଣି କାମ ହଉଛି। ଆଜି ଗୋଟେ ଗେଟ୍ ଫିଟିଂ ହେଲା, ଆଉ ଗୋଟେ ବାଲକୁନି ଦୁଇଟା କରାଗଲା, ଆଉ ଗୋଟେ ଚାଲେ ବର୍ତ୍ତମାନ ପଲିସ୍ ଚାଲିଛି ଦେଖିପାରୁଥିବେ ଆପଣ ଦେଖୁଛି। ଗେଟ୍ଟା ଫିଟିଂ ହେଇଯାଇଛି, ଲେଜର କଟିଂ ସେଟ୍ ଲାଗିଛି, ପାଖରେ ଏସି ସେଟ୍ ଲାଗିଛି। ପିଲା ବର୍ତ୍ତମାନ ମୋର ପଲିସ୍ ମାଟି ବସିକରି କି କରିବ, କେତେ କଷ୍ଟ ତ ଜୀବନରେ ପଲିସ୍ ମରିଯିବ ସବୁ। ମାଲିକ ଏତେ ଭକ୍ତି ଯେ ଦେଶ ପାଇଁ ଏତେ ଭକ୍ତି, ତାପରେ ପଛରେ ଗୋଟେ ପକ୍କା ବନେଇ ଦେଇଛନ୍ତି, ସିମେଣ୍ଟର ପୁଣି ବନା ହେଇଛି, ତାକୁ ପରେ କଲର୍ ମରାଯିବ। ଦେଖିପାରୁଥିବେ ମୁଁ ବର୍ତ୍ତମାନ 4 ତାଲା ବିଲ୍ଡିଂ ଉପରେ ଅଛି। ଆପଣ ଯେଉଁ ନେକ୍ସଟ ବ୍ଲକରେ କହିଥିଲି 4 ତାଲା ବିଲ୍ଡିଂ ଉପରେ ଡେଇଁ ପଡ଼ିଲେ ମୋର ପରିସ୍ଥିତି କ'ଣ ହେବ ଦେଖିପାରନ୍ତି। ବାଲକୁନି ହେଇଛି, ବିଲ୍ଡିଂରେ ବି କିଛି ବାଲକୁନି ରେଲିଂ ଫେଲିଂ ସବୁ କିଛି କରାଯାଇଛି। ବିଲ୍ଡିଂ କେତେ ସାରା କେନ୍ଦୁଝର ଜିଲ୍ଲାରେ ମୁଁ ଅଛି ଦେଖିପାରୁଥିବେ। ଜୀବନ ଏମିତି କାମ କରି ଜୀବନଟା କାଟିବାର ଅଛି। ଠିକ୍ ଅଛି, ସୁଖ ସାଥୀ ସବୁ ଏଇଠି ସାଥ ହିଁ ଅଛି। ବିଲ୍ଡିଂ ଉପରୁ ଠିଆ ହେଇକି ସବୁଜ ସୁନ୍ଦର ମତଲବ ଘାସ ହେଇଛି। ସେପଟେ ଧାନ ବି ଆମର ଧାନ କେତେ ଗୋଟେ ପାଚି ଆଇଲାଣି, ସେପଟେ ସାଇଡ଼ରେ ଧାନ ପାଚି ଆଇଲାଣି, କେତେ ସାରା ସୁନ୍ଦର ଲାଗୁଛି ସେପଟେ। ଆଉ କିଛି ଲୋକ ସେପଟେ ଆମର କାମ କରୁଛନ୍ତି ଦେଖନ୍ତୁ। ଇଟା ବୋହୁଛନ୍ତି, ଏତେ ଖରା ଶୀତ ଦିନରେ ଏତେ ଖରା ହେଉଛି ଯେମିତିକି ବହୁତ ଟାଣ ଖରା ଲାଗୁଛି। ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଫିଲ୍ ଲାଗୁଛି ମୋତେ ଏପଟେ କିଛି ଠିଆ ହେଲେ 4 ତାଲା ବିଲ୍ଡିଂ ଉପରେ। ଏତେ ସୁନସାନ ଜାଗା, ପବନ ଦେଉଛି, ତ ମୋ ସନ୍ଧ୍ୟା ବି ବହୁତ ଖରା ଦେଇଛି ନା, ସେଥିପାଇଁ